ଏହା ପୁଇନାଡ଼ି। ଆମେ ଆଜି ପୁଇନାଡ଼ି ଆଳୁ ଝୋଳ ବାଇଗଣ ଝୋଳ କରିବା। ପୁଇନାଡ଼ିକୁ ଆମେ ଏଇଭଳି ଭାବରେ ଛୋଟ ଛୋଟ କାଟିଦେବା। ଏ ଦେଖନ୍ତୁ ମୁଁ ଏଇଭଳି ଭାବରେ ପୁଇନାଡ଼ିକୁ ଛଡ଼େଇକି ପାଣିରେ ପକେଇଲି, ୟାକୁ ଛାଣିଦେବି। ତାପରେ ବାଇଗଣ କାଟିଲି। ବାଇଗଣକୁ ଆମେ ଏଇଭଳି ଭାବରେ କାଟିବା। ତାପରେ ଆଳୁ କାଟିଲି। ଆଳୁକୁ ଆମେ ଛଡ଼େଇ ଦେବୁ। ପ୍ରଥମେ ଫାଳ କରିଦେବୁ, ତାପରେ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବୁ।